ଶ୍ରୀଲଙ୍କାକୁ ପୁଣି ଥରେ ଠିକ୍ ରାସ୍ତାକୁ ଆଣିପାରିବେ ନୂଆ ପ୍ରଧାନମନ୍ତ୍ରୀ ବିକ୍ରମ ସିଂହେ। ତାଙ୍କ ନେତୃତ୍ୱରେ ଶ୍ରୀଲଙ୍କାର ଭାରତ ସହ ଉତ୍ତମ ସମ୍ପର୍କ ହେବାର ଆଶା। ରନିଲ ବିକ୍ରମ ସିଂହେଙ୍କ ସାମ୍ନାରେ ଅନେକ କଠିନ ଚ୍ୟାଲେଞ୍ଜ। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପଡ଼ୋଶୀ ଦେଶ ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ଭାବେ ରନିଲ ବିକ୍ରମ ସିଂହେ ଶପଥ ଗ୍ରହଣ କରିଛନ୍ତି। ସେ ପଞ୍ଚମ ଥର ପାଇଁ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିବାରୁ ତାଙ୍କ ନିକଟରେ ଅଭିଜ୍ଞତାର ଅଭାବ ନାହିଁ। ହେଲେ ଚଳିତ ଥର ତାଙ୍କ ପାଇଁ ଚ୍ୟାଲେଞ୍ଜ ଓ ସମସ୍ୟା ମଧ୍ୟ କମ୍ ନାହିଁ। ଏହି ରିପୋର୍ଟରେ ଆମେ ତାଙ୍କର ରାଜନୈତିକ ଅଭିଜ୍ଞତା ଓ ତାଙ୍କ ସାମ୍ନାରେ ଥିବା ଚ୍ୟାଲେଞ୍ଜ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଲଙ୍କା ବର୍ତ୍ତମାନ ଦେଶ ସ୍ୱାଧୀନ ହେବା ପରଠାରୁ ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହି ଆର୍ଥିକ ସଙ୍କଟ କାରଣରୁ ଲୋକମାନଙ୍କ ମଧ୍ୟରେ ଶାସନ ପ୍ରତି ପ୍ରବଳ ଅସନ୍ତୋଷ ରହିଛି ଓ ଲୋକମାନେ ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହି କାରଣରୁ ରନିଲ ବିକ୍ରମ ସିଂହେ ପୁଣି ଥରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ପାଇଛନ୍ତି। 225 ସଂସଦ ସଦସ୍ୟ ବିଶିଷ୍ଟ ସଂସଦରେ ତାଙ୍କ ଦଳ ୟୁନାଇଟେଡ୍ ନ୍ୟାସନାଲ୍ ପାର୍ଟିକୁ ମାତ୍ର ଗୋଟିଏ ସିଟ୍ ମିଳିଥିଲା। ଏହା ସତ୍ତ୍ୱେ ସେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସେ ପୂର୍ବରୁ ଚାରି ଚାରି ଥର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି, ତେଣୁ ତାଙ୍କ ନିକଟରେ ଅଭିଜ୍ଞତାର ଅଭାବ ନାହିଁ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ରନିଲ ବିକ୍ରମ ସିଂହେ ତାଙ୍କର କ୍ୟାରିୟର ଓକିଲ ଭାବେ ଆରମ୍ଭ କରିଥିଲେ ଓ ପରେ କିଛିଦିନ ଧରି ସାମ୍ବାଦିକତା ମଧ୍ୟ କରିଥିଲେ। ଏହାପରେ ସେ ରାଜନୀତିରେ ସାମିଲ ହୋଇଥିଲେ। ସେ ୟୁନାଇଟେଡ୍ ନ୍ୟାସନାଲ୍ ପାର୍ଟିରେ ଯୋଗ ଦେବା ପରେ 1977 ପ୍ରଥମ ଥର ପାଇଁ ବିଆଗାମା ସଂସଦୀୟ ସିଟ୍ରୁ ବିଜୟ ଲାଭ କରି ପାର୍ଲାମେଣ୍ଟରେ ପହଞ୍ଚିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜୟବର୍ଦ୍ଧନେ ତାଙ୍କୁ ଉପ ବିଦେଶ ମନ୍ତ୍ରୀର ଦାୟିତ୍ୱ ଦେଇଥିଲେ। ଧୀରେ ଧୀରେ ଦଳରେ ତାଙ୍କର ପ୍ରଭାବ ବଢ଼ିବାରେ ଲାଗିଥିଲା ଓ ସେ ଦଳର ମୁଖ୍ୟ ହୋଇଯାଇଥିଲେ। 1993 ଯେତେବେଳେ ଏଲ୍ଟିଟିଇ ଶ୍ରୀଲଙ୍କାର ତତ୍କାଳୀନ ରାଷ୍ଟ୍ରପତି ରଣସିଂହେ ପ୍ରେମଦାସାଙ୍କୁ ଆତ୍ମଘାତୀ ଆକ୍ରମଣରେ ହତ୍ୟା କରିଦେଇଥିଲେ, ତାପରେ ଶ୍ରୀଲଙ୍କାରେ ଏକ ଅନ୍ତରୀଣ ସରକାରର ଗଠନ ହୋଇଥିଲା। ସେତେବେଳେ ବିକ୍ରମ ସିଂହେ ପ୍ରଥମ ଥର ପାଇଁ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ପ୍ରଧାନମନ୍ତ୍ରୀ ଭାବେ ତାଙ୍କର ପ୍ରଥମ କାର୍ଯ୍ୟକାଳ 1993-94, ଦ୍ୱିତୀୟ କାର୍ଯ୍ୟକାଳ 2001-2004, ତୃତୀୟ କାର୍ଯ୍ୟକାଳ 2015-2018, ଚତୁର୍ଥ କାର୍ଯ୍ୟକାଳ 2018-2019 ରହିସାରିଛି। ରନିଲ ବିକ୍ରମ ସିଂହେଙ୍କୁ ଏକ ଦୂରଦୃଷ୍ଟି ସମ୍ପନ୍ନ ବିଶିଷ୍ଟ ନୀତି ସହିତ ଅର୍ଥନୀତିକୁ ସମ୍ଭାଳିବା ଭଳି ନେତା ବୋଲି ମନେ କରାଯାଇଥାଏ। ଆନ୍ତର୍ଜାତିକ ସ୍ତରରେ ସହଯୋଗ ହାସଲ କରିପାରିବା ଭଳି ନେତା ଭାବେ ତାଙ୍କର ଭାବମୂର୍ତ୍ତି ରହିଛି। ହେଲେ ଚଳିତ ଥରର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତାଙ୍କ ପାଇଁ ସବୁଠାରୁ ଅଧିକ ଚ୍ୟାଲେଞ୍ଜିଂ ହେବ। ତାଙ୍କ ପାଇଁ ସବୁଠାରୁ ଅଧିକ ଚ୍ୟାଲେଞ୍ଜିଂ କାମ ହେଲା ଯେ ଦେଶର ଅର୍ଥନୀତିକୁ ଠିକ୍ ଲାଇନ୍ରେ ଆଣିବା, କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ଉତ୍ପନ୍ନ ହୋଇଛି ଓ ଲୋକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ତା'ର କାରଣ ହେଉଛି ଦେଶର ଖରାପ ଅର୍ଥନୀତି। ସେହିପରି ଖୁବ୍ ଅଧିକ ବିଦେଶୀ ଋଣ ଜାଲରେ ଫସିସାରିଥିବା ଦେଶକୁ କିପରି ଏହି ଜାଲରୁ ଧୀରେ ଧୀରେ ମୁକ୍ତ କରାଯାଇପାରିବ, ସେ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ତାଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଶ୍ରୀଲଙ୍କାର ଲୋକମାନଙ୍କ ମନରେ ଥିବା ବିଦ୍ରୋହର ଭାବନାକୁ ଶାନ୍ତ କରିବା ଓ ସାଧାରଣ ଜନତା ମଧ୍ୟରେ ବିଶ୍ୱାସ ତିଆରି କରିବା ତାଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବାକୁ ଯାଉଛି। ସେହିପରି ଶ୍ରୀଲଙ୍କାର ବୈଦେଶିକ ନୀତି ଉପରେ ତାଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯାହା ରାଜପକ୍ଷେ ପରିବାରର ଶାସନକାଳରେ ଚୀନ ଆଡ଼କୁ ଢଳି ଯାଇଛି। ସେ ଦାୟିତ୍ୱ ଗ୍ରହଣ କରିବା ପରେ ହିଁ ଏ ଦିଗରେ କାମ ଆରମ୍ଭ କରିଦେଇଛନ୍ତି। ସର୍ବପ୍ରଥମେ ଶ୍ରୀଲଙ୍କାର ବର୍ତ୍ତମାନ ସ୍ଥିତିରେ ଆର୍ଥିକ ଓ ଅନ୍ୟ ସହାୟତା ପ୍ରଦାନ କରିଥିବାରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବେ ସେ ଭାରତ ସହ ସମ୍ପର୍କକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବେ। ଚୀନକୁ ନେଇ ତାଙ୍କର ନୀତି ସନ୍ତୁଳିତ ହେବ, କାରଣ ଚୀନର ଋଣ ଜାଲରେ ଶ୍ରୀଲଙ୍କା ଫସିସାରିଛି। ଏବେ ଦେଖିବାକୁ ପଡ଼ିବ ସେ କେତେଦୂର ତାଙ୍କର ଦାୟିତ୍ୱରେ ସଫଳ ହେଉଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।